ବହୁତ ସୁନ୍ଦର ଭାବରେ ଆଜି ହେଇଛି। ଆଜି ସବୁ ନୀତି ମଧ୍ୟ ଠିକ୍ ଟାଇମ୍ରେ କରିଛନ୍ତି। ସବୁ ସେବା ମାନେ ଯେଉଁମାନଙ୍କର ଆଜି କାମ ଥିଲା ସମସ୍ତେ ଠିକ୍ ସମୟରେ ନାଇଁ ଦେଖନ୍ତୁ, ଆମେ ସେଥିପାଇଁ ଯେଉଁଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ହେଉଥିଲା ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ କୋଭିଡ଼ର ଭୟ ଦୂର ହୋଇନି, ତେଣୁ ଆମେ ସମସ୍ତେ ସତର୍କ ରହିବା ଦରକାର ଏବଂ ଆମେମାନେ ମଧ୍ୟ କହିଛୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ଗଣମାଧ୍ୟମରେ କୁହାହେଇଛି ଯେ ଯେଉଁମାନେ ଆସିବେ ମାସ୍କ ପିନ୍ଧିକି ଟିକେ ଆସନ୍ତୁ ଭିଡ଼ରେ ରହିଲା ବେଳେ। ଆଉ ଦ୍ୱିତୀୟରେ ହେଉଛି ଯେ ଯଦି କାହାକୁ ଜ୍ୱର, ଥଣ୍ଡା, କାଶ ବା କୋଭିଡ଼ ସମ୍ବନ୍ଧୀୟ ଲକ୍ଷଣ ଦେଖାଯାଏ ତାହେଲେ ସେମାନେ ଭିଡ଼କୁ ନ ଆସିବା ପାଇଁ ଆମେ ବାରଣ କରିଛୁ। ତେବେ କଥା ହେଉଛି 10 ଲକ୍ଷରୁ ଅଧିକ ଭକ୍ତ ବି ଆସିପାରନ୍ତି, ତେଣୁ ସେ କ୍ଷେତ୍ରରେ ଆମେ ନିଜରେ ସଂଯମତା ରକ୍ଷା କରି ଆମେ ଅନ୍ୟକୁ କେମିତି ବିପଦରେ ନ ପକାଇବା ସେହି ଦୃଷ୍ଟିରୁ ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବା ପାଇଁ ଆମେ ରାଜ୍ୟ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ବିଶେଷ ଭାବେ ଅପିଲ୍ କରିବୁ। ନିଆଯିବ ପୁରୀ ଟାଉନରେ କେତେ ଟେଷ୍ଟିଂ କରାଯିବ? ନାଇଁ ଶୁଣନ୍ତୁ, ସେ ଡିଟେଲଟା ତ ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରୁଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣ ଜାଣିଛନ୍ତି ମାସ୍କ ପଠା ହୋଇଛି, ତେଣୁ ଆମେ ଯେଉଁମାନେ ଭୁଲି ଯାଇଥିବେ ମାସ୍କ ଆଣିବା ପାଇଁ ତାଙ୍କୁ ମାସ୍କ ବି ଦେବାର ପ୍ରୋଭିଜନ କରାହେଉଛି। ତେବେ ସମସ୍ତେ ମାସ୍କଟା ଖାଲି ଦେଇଦେଲେ ହେବନି, ମାସ୍କଟାକୁ ପିନ୍ଧିବାକୁ ପଡ଼ିବ। ସେଇଟାକୁ ଆମେ ଆପଣମାନେ ହିଁ ସଚେତନ କରାଇବେ, ତେଣୁ ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ କରିବି ଆପଣମାନେ ଟିକିଏ ଲୋକମାନଙ୍କୁ ସଚେତନ କରନ୍ତୁ, ସମସ୍ତେ ମାସ୍କ ପିନ୍ଧିକି ଆସନ୍ତୁ ଆଉ ମାସ୍କ ଭିଡ଼ ଭିତରେ ଥିଲାବେଳେ ମାସ୍କଟା ବ୍ୟବହାର ପୁଣି ସେଭଳି ଆମେ ସମସ୍ତଙ୍କୁ କହୁଛୁ ସେଲ୍ଫ କଣ୍ଟ୍ରୋଲ ଇଜ୍ ଦ ବେଷ୍ଟ କଣ୍ଟ୍ରୋଲ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ସମସ୍ତେ ସଂଯମତା ରକ୍ଷା କରିବେ, ସମସ୍ତେ କୋଭିଡ଼ର ଯେଉଁ ଆର ଦୁଇଟି ଦିଗ ମାନେ ଗୋଟେ ହେଉଛି ମାସ୍କ ୟୁଜ୍ ଆଉ ପାଖରେ ଟିକିଏ ସାନିଟାଇଜ୍ ରଖିଥିବା, ମଝିରେ ମଝିରେ ହାତକୁ ସାନିଟାଇଜ୍ କରୁଥିବେ, ଏଇ ଦୁଇଟି ଯଦି କରିବେ ଆଉ ତାପରେ ଆମେ ସବୁ ଜିନିଷ ଛାଡ଼ିଦେବା ମହାପ୍ରଭୁଙ୍କୁ। ଏତେ ସୁନ୍ଦର ଭାବରେ ଆଜିର ରଥଯାତ୍ରା କାର୍ଯ୍ୟକ୍ରମ ଆଜି ଯେଉଁ ନବଯୌବନ ଦର୍ଶନ ଆରମ୍ଭ ହୋଇଛି, ମୋତେ ଲାଗୁଛି ମହାପ୍ରଭୁ ଏଥର ଚାହିଁବେ ତାଙ୍କର ରଥଯାତ୍ରା ବହୁତ ସୁନ୍ଦର ଭାବରେ ହେବ, ସୁରୁଖୁରୁରେ ହେବ। ତେଣୁ ମହାପ୍ରଭୁଙ୍କୁ ସେତିକି ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଆମ ମାନେ ମହାପ୍ରଭୁଙ୍କ ଏଇ ମହା ଯେଉଁ ରଥଯାତ୍ରାରେ ଆଉ କୌଣସି ପ୍ରକାରର ଯେମିତି ଅସୁବିଧା ନ ହେବ।